ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ନୂଆ ଭିଡ଼ିଓ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ବିଷ୍ଣୁଙ୍କର ବହୁତ ଗୁଡ଼ିଏ ରୂପ ଅଛି, ଆଉ ସେହି ରୂପରୁ ଗୋଟେ ରୂପ ହେଉଛି ଏକ ଟିକେ ନିଆରା। ଆପଣମାନେ ବିଷ୍ଣୁ ଆଉ ବୁଦ୍ଧ ଏ ଦୁଇ ଜଣଙ୍କୁ ଜାଣିଥିବେ। ବିଷ୍ଣୁ ହେଉଛନ୍ତି ସ୍ୱୟଂ ଭଗବାନ, ଆଉ ବୁଦ୍ଧ ତ ଆପଣ ଜାଣିଥିବେ ବୁଦ୍ଧ ଗୋଟେ ଗ୍ରହ। କିନ୍ତୁ ଆଜି ବୁଦ୍ଧ ଗ୍ରହ କି ଆଉ କ'ଣ ଜାଣିବା ଆଜି ସେ ବିଷୟରେ। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ ଜାଣିବା ଆଜି ବିଷ୍ଣୁଙ୍କର ଏକ ନିଆରା ରୂପ ବିଷୟରେ। ଏଥିରେ ବିଷ୍ଣୁ ବୁଦ୍ଧ ଅବତାରରେ ରାକ୍ଷସମାନଙ୍କୁ ବେଦର ଶିକ୍ଷା ଦେବା ପାଇଁ ପ୍ରକଟ ହୋଇଥିଲେ। ଗୌତମ ବୁଦ୍ଧ ବୌଦ୍ଧ ଧର୍ମର ପ୍ରବର୍ତ୍ତକ ଥିଲେ ଏବଂ ତାଙ୍କ ଜନ୍ମ ରାଜକୁମାର ସିଦ୍ଧାର୍ଥଙ୍କ ରୂପରେ ହୋଇଥିଲା ଏବଂ ତାଙ୍କୁ ଏହି ବିଶ୍ୱର ସବୁଠୁ ମହାନ ବ୍ୟକ୍ତିତ୍ୱମାନଙ୍କ ମଧ୍ୟରୁ ଶ୍ରେଷ୍ଠ ବୁଝାଯାଏ। ହିନ୍ଦୁ ଧର୍ମ ପରେ ବୁଦ୍ଧଙ୍କୁ ବିଷ୍ଣୁଙ୍କର ଏକ ଅବତାର ବୋଲି ବୁଝାଯାଏ। କିଛି ଲେଖକଙ୍କ କହିବା ଅନୁଯାୟୀ ବୁଦ୍ଧ ବିଷ୍ଣୁଙ୍କର ଅବତାର ତ ଅଟନ୍ତି, କିନ୍ତୁ ବିଷ୍ଣୁ ଏହି ଅବତାର ବେଦର ପ୍ରଚାର କରିବା ପାଇଁ ନୁହେଁ, ବରଂ ବୈଦିକ ପଶୁବଳି ରୋକିବା ପାଇଁ ନେଇଥିଲେ। ତେବେ ଏ ଥିଲା ବିଷ୍ଣୁଙ୍କର ବୁଦ୍ଧ ଅବତାର। ଭିଡ଼ିଓଟି କେମିତି ଲାଗିଛି କମେଣ୍ଟସ୍ ମାଧ୍ୟମରେ ଆପଣମାନେ ମୋତେ ଜଣାଇବେ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ରହୁଛି, ପୁଣି ଦେଖାହେବ ଆଗାମୀ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ଜଗନ୍ନାଥ।